શ્રીમયે લાગી છે કે કોણ મેં લાગી છે કોણ લાગી છે દેખો શ્રીમયે તમે જાણીચ મું બી જાણીચ આમ એ કિછી લોક જાણીચંતી હેલા કે સાય સાત્રારે મું કોડ બારે સમત જાણીચંતી હેલે તમ આજ ટીકે નાચ કરીબ મું દેખબે મું નાચીબી હા મું નાચીબી હા બહુત નચેઈલ બહુત તમે નચેઈલ મને દિન દી પરે ઉદુદ્યા ખરારે એપટે બુન્નુ ભાઈ ટુ આરંભ કરી કે સપટે પ્રદીપ સાંગ સાથે મજો દિન દી પરે બાલીંતા બાલી પટણે ઠુ બેગુનિયા બોલગડ પર્યંત સબુ આડે મતે ઘીરી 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 બુલેઈલ ફેર સારા નચેઈલ આઉ નચીબ કોણ પાઈલી કોણ પાઈલી નિજે તો બડ બડ ભાષણ દેઉથિલો નિજે તો હેલિકોપ્ટર રે ઓડિશા સારા સબુ બ્લોક રે ગોટે ગોટે હેલીપેડ બનેઈ દેલો એટલે મતે ગોટે ટિકેટ દેઈ પારિલોની ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବ ହେଲିପ୍ୟାଡ଼ରେ ଓହ୍ଲେଇବ ଖୋର୍ଦ୍ଧାରୁ ବେଗୁନିଆ ଯିବ ସେଠି ହେଲିପ୍ୟାଡ଼ରେ ଓହ୍ଲେଇବ ହେଲେ ମୁଁ ଦିନ ଦୁଇପର ତ ବୁଲେଇଲ ମତେ ଖଣ୍ଡେ ଟିକେଟ୍ ଦେଇପାରିଲ ଆଜି ଡାକିଦେଲ ମତେ ନଚେଇବା ପାଇଁ ଦେଖ ସିମୟ ତମେ ଦେଖ ଟିକେ ବୁଝ କଥା ମୋ କଥା ପଡ଼ିଦ ବୁଝ ଦେଖ ସେ ବୋଲଗଡ ବେଗୁନିଆରେ ତମକୁ ସମସ୍ତେ ଏମ୍ପି ବୋଲି ଭାବିଛନ୍ତି ନା ଭାବିନାହାନ୍ତି ସେ ହରିକେଶ୍ୱର ପ୍ରକାଶ ବି ତମକୁ ଭାବିଛି କ'ଣ କଲେ ତମେ ହଉଛ ଏମ୍ପି କ୍ୟାଣ୍ଡିଡେଟ୍ ସେତିକି ବଡ କଥା ହେ ତମେ ଠିଆ ନହେଲା ମତେ ଏତେ ଖରାପ ଲାଗୁଛି ସେ ବେଗୁନିଆ ବୋଲଗଡ଼ରେ ଦିନ ଦୁଇଟାରେ ମୁଁ ଭାଷଣ ଦେଉଥିଲି ଗୋଟେ ବୁଢ଼ୀ ଚାଲି ଆସିଲା ବୁଢ଼ୀ ଚାଲି ଆସିକି ମତେ କୁଣ୍ଡେଇକି କେତେ ଜିନ୍ଦାବାଦ କରିଦେଲା ଆଜି ପର୍ଯ୍ୟନ୍ତ ସେଇ କଥା ମୋର ମନେ ପଡ଼ିଲେ ମତେ କେତେ ଦୁଃଖ ଲାଗୁଛି ଏ ଦୁଃଖକୁ ନେଇକି ଆଉ ମୁଁ କାହାକୁ ଲଜ୍ଜାରେ ମୁହଁ ଦେଖେଇ ପାରୁନି ସେଇଥିପାଇଁ ଚୁପଚାପ ବସି ରହିଛି ହେଲେ ସୁର ଭାଇଙ୍କ ପୁଅ ଏମିତି ମୋଠୁ କଣ ଅଧିକ ଦେଇଦେଲା ଯେ ତାକୁ ଟିକେଟ୍ ଖଣ୍ଡିକ ଦେଇଦେଲ ଓ ସିମା ତମେ କାଇଁ ବୁଝୁନ ବୋଲେ ସିମୟ ବୁଝ ଟିକେ ଦେଖ ମୁଁ ବି ଚାହୁଁଥିଲି ତମକୁ ଫିଲ୍ଡକୁ ଯିବା ପାଇଁ କିଏ କହିଥିଲା ମୁଁ କହିଥିଲି ଫିଲ୍ଡକୁ ମୁଁ ବି ତମକୁ ଛାଡ଼ିଥିଲି ତମକୁ କ'ଣ କହିଥିଲି ପଦ୍ମଲି ବେକରି ସଂଖ୍ୟା ଲେଖିବା ପାଇଁ କିଏ କହିଥିଲା ମୁଁ କହିଥିଲି ଶୁଣ ତାପରେ କଥା ହେଉଛି ବୋଲେ ଲୋକ ତମକୁ ଭଲ ପାଉଥିଲେ ହେଲେ ମୁଁ ବି ପରିସ୍ଥିତିରେ ଦାସ ନା ତୁମେ ଦାସ କି କାହାକୁ କରିଥିଲ ବସ ତା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ମୁଁ ଛାଡ଼ିବିନି ତମକୁ ଛାଡ଼ିବିନି ମୁଁ ଶ୍ରୀ ବିବର୍ଜିତ ଶ୍ରୀମୟୀ ମୋ ଠାରୁ ଶ୍ରୀ କାଢ଼ି ନେଇ ତମେ ଯେଉଁ ମୋତେ କଷ୍ଟ ଦେଇଛ ମୋତେ ଯେଉଁ ଦୁଃଖ ଦେଇଛ ମୁଁ କାହାରିକୁ ଛାଡ଼ିବିନି ଏହାର ପରିଣାମ ତମକୁ ଭୋଗିବାକୁ ପଡ଼ିବ ଭୈରବ କାର୍ତ୍ତିକ ପାଣ୍ଡି ଛାଡ଼ି ଦେ ବାଟରେ ଲୋକେ ଦେଖୁଛନ୍ତି ନାଟ ମୁଁ ହିଁ ଯେ ଶ୍ରୀମୟୀ ପ୍ରତିଶୋଧ ନେଇ ଏ ମାରି ଦେଇଅଛି ଚୋଟରେ ଭାଙ୍ଗି ଅଛି ତୁମ ଆଞ୍ଚ ମାରି ଅଛି ଦେଇ ଚୋଟରେ ଭାଙ୍ଗି ଅଛି ତୁମ ଆଞ୍ଚ ଆରେ ମାରି ଦେଇଅଛି ଚୋଟରେ ଭାଙ୍ଗି ଅଛି ତୁମ ଆଞ୍ଚ ମତେ ନଚେଇବ ନାଇଁ ଏମିତି ଚୋଟ ମାରିଲି ତମ ଆଣ୍ଟ ଭାଙ୍ଗିଗଲା ହଁ ନର୍ତ୍ତକୀ କରିବାକୁ କହିଥିଲି ହେଲେ ତମେ ମୋ ସହିତ ବି ଖେଳ ଖେଳିବ ନା କାହିଁ ଗଲେ ତମର ସେ ଅରୁଣାସୁର କାହିଁ ଗଲେ ତମର ସେ ନର୍ତ୍ତକୀ ହେ ସିମୟ ଆଗରୁ ଚାହୁଁଥିଲ ଆଗରୁ ଭାରି ଭଲ ଲାଗୁଥିଲା ଏବେ ଆଉ ଭଲ ଲାଗିବନି କାହିଁକି ନା ଏବେ ତ ନୂଆ ନର୍ତ୍ତକୀ ସବୁ ପାଇଛ ନା ବଡ ବଡ ଷ୍ଟାର ପାଇଛ ନା ଯୋଉ ଷ୍ଟାରଙ୍କୁ ପାଇଥିଲ ସେ ଷ୍ଟାରଙ୍କ ଅବସ୍ଥା କ'ଣ ହେଲା ଉତ୍ତର ଦିଅ ମିଷ୍ଟର କାର୍ତ୍ତିକ ପାଣ୍ଡିଆନ ନାଚିବନି ମୁଁ ନାଚିବି ତମେ ନାଚିବନି ମୁଁ ନାଚିବି ତମେ ନାଚିବନି ବହୁତ ନାଚିଲି ବହୁ ନଚାଇଲ ରହିବିନି ତୁମ ପାଖରେ ବହୁତ ନାଚିଲି
बहु न चाहिल रहिबिनी तुम पाखरे छाड़ी जाऊची चाली मते भाभी चकी नाच बाली रे छाड़ी जाऊची चाली आउ रहिबिनी तुम पाखरे छाड़ी जाऊची चाली छाड़ी जाऊची चाली छाड़ी जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।